ମତେ ଜ୍ୱର ହେଇଯାଇଛି, ପ୍ରବଳ ଜ୍ୱର ମୋ ଦେହରେ। ମୁଁ ଏଠି ପଡିକି ଅଛି। ଏକ ନମ୍ବର ଆଜ୍ଞା ମୋ ନାଁ, ଏକ ନମ୍ବର ରେ ମୋ ନାଁ ସଞ୍ଜୟ ନାୟକ ରାଜନଗର, ମୋ ଘର କେନ୍ଦ୍ରାପଡା ଦିଛି। ଏକ ନମ୍ବର ରେ ମୋ ନାଁ, ମତେ ଭିତରକୁ ଛାଡିଲେନି। ରିଏଲ କଥା ମୁଁ ଯୋଉଟା କହିବି, ପୁରା ଭାରତରେ ସମସ୍ତେ ଜାଣନ୍ତି ମୋହନ ମାଝି ଭଲ ଥିଲା, କିନ୍ତୁ ଓଡ଼ିଶାରେ ଲୋକ କହିଲେ ମୋହନ ମାଝି ହଉଛି ରିମୋଟ। ମୁଁ ବିଶ୍ୱାସ କରୁନଥିଲି, ଆଜି ମୁଁ ଦେଖିଲି ଯେ ମୋହନ ମାଝି ପ୍ରକୃତରେ ହଉଛି ରିମୋଟ। ରିମୋଟ, ଆରେ ବାବା, ମୋ କତିରେ ତିନିଟା ପଏଣ୍ଟ, ଯୁବା ବୟସ, ବାଳୁତ କାଳ, ବୃଦ୍ଧ ବୟସ। ଏ ତିନି ଜଣଙ୍କ ବିଷୟରେ କଥାବାର୍ତ୍ତା ହବା ପାଇଁ ତାଙ୍କ ପାଖରେ ସମୟ ମିଳିଲାନି। ମୁଁ ପରା ଏମାନଙ୍କ ସହିତ ଭେଟ ହବା ପାଇଁ, ମୁଖ୍ୟମନ୍ତ୍ରୀ ସହିତ ଭେଟ ହବା ପାଇଁ ଏ ପୋଲିସ ବାଲାଙ୍କ କତିରୁ ମାଡ଼ ଖାଉଛି, ଥାନାରେ ପଡୁଛି, ତଥାପି କଣ ସେମାନେ ଭେଟ କରାଇ ଦଉଛନ୍ତି ମତେ? ଆଜି ଏମାନେ କହିଛନ୍ତି ନେଇକି ଯିବେ, କୋଉଠି ମତେ ମାଡ଼ ମାରିବେ, ବହେ ଖଣ୍ଡ କୋଉଠି ଗ୍ରୀନ ଅଛି, ଗ୍ରୀନ ଘର ତା ଭିତରେ ବହେ କୁଟିବେ, ମାଇଲେ କଣ ହବ? ଆରେ ହେ, ଏ ଚମଡ଼ାକୁ ମାଇଲେ ତମେ କିଛି ପାଇବନି ରେ ବାବା। ଏ ଭିତରେ ଯୋଉ ଆଘାତ ହେଇଛି, ତାକୁ ସଂଶୋଧନ କରିବା ଭଳିଆ ତମର ଦମ ନାହିଁ, ତମର ଦମ ନାହିଁ। ମତେ ଜ୍ୱର ହେଇଯାଇଛି, ପ୍ରବଳ ଜ୍ୱର ମୋ ଦେହରେ, ମୁଁ ଏଠି ପଡିକି ଅଛି। ଏକ ନମ୍ବର ରେ ଆଜ୍ଞା ମୋ ନାଁ, ଏକ ନମ୍ବର ରେ ମୋ ନାଁ ସଞ୍ଜୟ ନାୟକ ରାଜନଗର, ମୋ ଘର କେନ୍ଦ୍ରାପଡା ଦିଛି। ଏକ ନମ୍ବର ରେ ମୋ ନାଁ, ମତେ ଭିତରକୁ ଛାଡିଲେନି, ମତେ ଛାଡିଲେନି ଆଜ୍ଞା, ଜାଣିଲେ? ଏମିତି କରୁଛନ୍ତି ଆଜ୍ଞା। ମୁଁ ଖାଲି ଚାହୁଁଥିଲି ମୋ ଓଡ଼ିଶା କତିରୁ ଆରମ୍ଭ କରିକି ସମଗ୍ର ଦେଶରେ ଗରିବ ଲୋକଙ୍କ ପ୍ରତି ଯାହା ହଉଛି, ମୁଁ ସବୁ ଥାନାରେ ପଶିକି ଦେଖିଲି, ସବୁ ଥାନାରେ ଗରିବ ଲୋକଙ୍କର ଖାତା ସେମିତି ଥୁଆ ହେଇକି ଅଛି। ମୁଁ ଏଇ ବିଷୟରେ କିଛି କଥାବାର୍ତ୍ତା ହବା ପାଇଁ ତାକୁ ସମୟ ମାଗିଲି। ଆପଣ ଦେଖନ୍ତୁ, ମୁଁ ତାକୁ 15 ମିନିଟ ସମୟ ମାଗିଥିଲି, 15 ମିନିଟ। ଯଦି ତମର ଦମ ନାହିଁ, ତମେ ମୋ କତିରୁ ଲେଖା ନେଲ କାହିଁକି, ଲେଖା ମୋ କତିରୁ ନେଲ କାହିଁକି? ଅନଲାଇନ୍ ରେସିଜିଂ କରିଥିଲେ ଆଜ୍ଞା, ଅନଲାଇନ୍ କରିଥିଲେ ମିନିଷ୍ଟର। ଆମ ପ୍ରଧାନମନ୍ତ୍ରୀ ଯିଏ ହେଇଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ଗାଡି ଆଗକୁ ଡେଇଁଥିଲି ମୁଁ। ନାଇଁ, ଅନଲାଇନ୍ ରେଜିଷ୍ଟ୍ରେସନ 20 ତାରିଖ ଦିନ ତାଙ୍କ ଗାଡି ଆଗକୁ ଡେଇଁଲି, 20 ତାରିଖରେ ଗଲି ଭେଟ ହବା ପାଇଁ। 19 ତାରିଖ ଦିନ ପୋଲିସ ବାଲା ନେଇଗଲେ ନା, 20 ତାରିଖ ଦିନ ଗଲି ଯେତେବେଳେ, ମତେ କହିଲେ ସବୁ ଲେଖିକି ଦେ, ମୁଁ ଆକୁ ଲେଖିକି ଦେଲି। ଆଦର ଆଜ୍ଞା, ଦେଖନ୍ତୁ, ଯଦି ଆପଣ ମତେ ଭେଟ ହେବା ପାଇଁ ନ ଦିଅନ୍ତି, ତାହେଲେ ମୁଁ ଆଇନ ଭାଙ୍ଗିବା ପାଇଁ ବାଧ୍ୟ ହେବି। ଅଲରେଡି ଏ ଜିନିଷ ସବୁ ମୁଁ ଲେଖିକି ଦେଇଛି ଆଜ୍ଞା। ନାଇଁ, ଆପଣ ଯେମିତି ଅନଲାଇନ୍ରେ ଯେଉଁ ପ୍ରୋସେସ୍ ସେମିତି କଲେନି, ମତେ ପୁରା କହିଲେ, ମତେ ଯଦି କହିଥାନ୍ତେ ତମେ ଅନଲାଇନ୍ କର ବୋଲିକି, ମୁଁ କରିଥାନ୍ତି। ଆମେ ଆଜ୍ଞା ଗରିବ ଲୋକ, ଟିକେ ଚିନ୍ତା କରନ୍ତୁ, ଏମାନେ ପାଠଶାଠ ପଢିଛନ୍ତି, ଆମେ ମୂର୍ଖ ଲୋକ। ଆପଣ ଅନଲାଇନ୍ କରିପାରିବେନି? ମୁଁ କେମିତି ଜାଣିଲି ଅନଲାଇନ୍ ହଉଛି ବୋଲି? ମତେ ସିନା ଶୁଣେଇବା କଥା, ମତେ ସେମାନେ ଶୁଣେଇଲେ, ମୋ କତିରୁ ଲେଖା ନେଲେ, ଆଧାର କାର୍ଡ ନେଲେ, ଭୋଟର କାର୍ଡ ନେଲେ, ସବୁ ନେଲା ପରେ ମୋ ଫଟୋ ଉଠେଇକି ନେଲେ, ନେଇକିରି ମତେ କହିଲେ ସୋମବାର ଦିନ ସର୍ବପ୍ରଥମେ ତମେ ଆସିକି ଥିବ, ନା ଫାଷ୍ଟ ତମର 1 ନମ୍ବର ରଖୁଛି, ତମେ ଭିତରକୁ ଯିବ। ମୁଁ କହିଲି ହଉ ଆଜ୍ଞା। ସିଷ୍ଟମ କଣ କଲେ, ମତେ ଜନତା ପାର୍ଟି ଅଫିସ ସେଠି ନେଇକି ବସେଇଲେ, କାଲି 4ଟାରୁ ମୁଁ ବଇଛି 8ଟା ପର୍ଯ୍ୟନ୍ତ, ସକାଳ 8ଟା ପର୍ଯ୍ୟନ୍ତ ସେଇଠି। ପୁଣି ଆସିଲି କୋଉଠିକି, ନା ଆମର ଓଡ଼ିଶା କ୍ଲବ, ସେଠି ଆସି ପହଞ୍ଚିଲି। ସେଠୁ ପରେ ଯେତେବେଳେ ଶୁଣା ପାଇଲି ନାଇଁ ଏଠି ହଉନି, ମୁଁ ପୁଣି ଏଠିକି ମତେ ପଠାଗଲା। ମୁଁ ଏଠିକି ଆସିଲି, ତାଙ୍କୁ କହିଲି ସାର୍ ମୁଁ 1 ନମ୍ବରରେ ଅଛି। ନାଇଁ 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 ନାଇଁ, ଏ ପୋଷାକ ତାଙ୍କୁ ଗନ୍ଧ ଛାଡ଼ୁଛି ଆଜ୍ଞା, ଏ ଗରିବର ପୋଷାକ ତାଙ୍କୁ ଗନ୍ଧ ଛାଡ଼ୁଛି। ଗରିବର ଝାଳ ବୁହା, ଝାଳ ବୋହିକିରି ଯୋଉ ଦାନା ବାହାର କରୁଛନ୍ତି, ତାକୁ ତାଙ୍କ ପେଟରେ କେମିତି ପୁରଉଛନ୍ତି, ତାଙ୍କ ଗର୍ଭରେ କେମିତି ପୁରଉଛନ୍ତି? ଗରିବ ଲୋକ ତାଙ୍କ ସହିତ ଭେଟ ହବା ପାଇଁ ତାଙ୍କୁ ପରମିସନ ଦରକାର। ଗରିବ ଲୋକ କଣ ଚୋର ନା? ମୁଖ୍ୟମନ୍ତ୍ରୀଙ୍କୁ ମର୍ଡର କରିଦେବେ, ଗରିବ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ମର୍ଡର କରିଦେବେ। ଅସୁବିଧାଟା କଣ ହେଇଛି? ଅସୁବିଧା ଆଜ୍ଞା, ମୁଁ ପ୍ରଧାନମନ୍ତ୍ରୀ କତିରୁ ଆରମ୍ଭ କରିକି ହୋମ ମିନିଷ୍ଟର, ରକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ ଯେଉଁଥିପାଇଁ ଗରିବ ହଉଛନ୍ତି। ପାଠ 2 ପ୍ରକାର ଚାଲିଛି, ମୁଁ ଚାହୁଁଛି 1 ପ୍ରକାର କରିବା ପାଇଁ। ବାପ ମାଙ୍କର ପାଇଁ ମନ୍ଦିର ମାନଙ୍କରେ ଗୋଟେ ଗୋଟେ ତମେ ବୃଦ୍ଧ ଆଶ୍ରମ ଜିଲ୍ଲାରେ କରିଦେଲ, ଜିଲ୍ଲାକୁ କୌଣସି ବାପା ମା ଆସିବା ପାଇଁ ପସନ୍ଦ ନୁହଁ। ଯଦି ତମେ ମନ୍ଦିର ମାନଙ୍କରେ କରିବ, ପୁଅମାନଙ୍କର ମୁଣ୍ଡ ବାପ ମାଙ୍କ ପାଦ ତଳେ ପଡିବ ନା ପଡିବ? ପୁରା ଭାରତ CCTV କ୍ୟାମେରାରେ ଫେଲ ଯିବା ଦରକାର। ପୋଲିସ କମ୍, ପୋଲିସ ପବ୍ଲିକକୁ ସେଫ୍ଟି ଦେଇପାରୁନାହାନ୍ତି ଆଜ୍ଞା।
जदि पब्लिक को सेफ्टी देते आम घर जो बहु मैंने चोरी रेप मर्डर ये सब हाँ ना आज्ञा जगह गाई गोरु को लेकिन से माने विभिन्न प्रकार करगत काम ना व्यक्तिगत काम ना मुझे जो भाई बयस लोक मैंने बाप माँ छोट छोट छुआ आसिकी खरा तरह लाइन देखिए टाइम टाइम पा ना भेट हाँपाई मुझे मो पाखे एमती रिपोर्ट अच्छी जहाँफल कि कौन सी दिन बाप माँ एमती खरा तरह बसिक ये सरकार को गाड़ी करेंगे आज कौन पर कम ना आज्ञा सरकार रो एते जगह अच्छी सरकार कहले पब्लिक को बुझेब जनता को बुझेब जनता तुम कम दे पार नल्टी जनता घर भांगुच मु बतेबी सूता फैक्ट्री मो ओडिसा रे अच्छी आज्ञा ना एठिका झील बाहर जाम कर प्रकृत अभियोग बुझा पड़ी प्रकृत अभियोग हूँ आज्ञा मो जीवन काल भितर सात वर्ष बयस मु बहु कष्ट एमती पुलिस वाला भितर मोर बहुत थर जाणी शुणी मो जीवन को नष्ट कर मोर हूँ से विरोधी दल खंडे गरीब लोक दुख बुझे देख ला सिस्टम गड़बड़ कर।